ଜୟ ଜଗନ୍ନାଥ। ଆଜି ଦ୍ୱିତୀୟ ଦିନ, ଆମେ ଟ୍ରିଟମେଣ୍ଟ ଆରମ୍ଭ ପୁଣି କରିଦେଇଛୁ। ଦେଖନ୍ତୁ, ଆଜି ରକ୍ଷା ପୂର୍ଣ୍ଣମୀ ଥିବାରୁ ଆମେ ଷେଣ୍ଢଟି ଶିଙ୍ଗରେ ଏକ ରାକ୍ଷୀ ବାନ୍ଧିଛୁ। ଭଗବାନଙ୍କୁ ଡାକୁଛୁ, ଯଥାଶୀଘ୍ର ଷେଣ୍ଢଟିକି ଭଲ କରିଦେଉ। ଦେଖନ୍ତୁ, କାଲି ରାତିରେ କାଳେ ମଶା ଲାଗିବ, ସେଥିପାଇଁ ଆମେ ଏଠି ଅଣ୍ଡା ଖୋଳ ଜାଳିଥିଲୁ। ଧୂଆଁ ଦ୍ୱାରା ମଶାରୁ ରକ୍ଷା ପାଇବ। ଏଠି ଟାୟାର ବି ଜାଳିଥିଲୁ, ଯେମିତି ଗରମ ଟିକେ ବାଜିବ ତା ଦେହରେ। ଏଠି ଗୋଟେ ଦେଖନ୍ତୁ, ବଲ୍ ତାର କନେକ୍ସନ୍ କରିଛୁ। ଏ ବଲ୍ ତାର ଦ୍ୱାରା ଲାଇଟ୍ ଜଳୁଥିଲା ରାତି ସାରା। ଏଠି ପାଲ ବି ବାନ୍ଧିଥିଲୁ, ଯେମିତି ବର୍ଷା ହେବନି। ମୋ ସାଙ୍ଗରେ ବି ଜଣେ ଭାଇ ଅଛନ୍ତି, ନାଟୁ ତାଙ୍କ ନାଁ, ସେ ବି ବହୁତ ସହଯୋଗ କରୁଛନ୍ତି। ଏଠି ଚୋକଡ଼ ବି ଆଣି ରଖିଛୁ, କିରୋସିନ ଆଣି ରଖିଛୁ। ଏଠି ନିଆଁ ଲଗେଇବୁ ଆଉ ତାକୁ ଯେତେବେଳେ ସେକ ଦିଆହେବ, ଦିଆଯିବ। ନାଟୁ ସହଯୋଗ ଦ୍ୱାରା ଆମେ ହୋଟେଲରୁ ଭାତ ଡାଲି ଆଣିଛୁ ଖାଇବାକୁ ଦେବାକୁ। ନାଟୁ ଭାତ ଡାଲି ପଇସା ନେଲା, କେତେ ନେଲା? 40 ଟଙ୍କା। ମାନେ ଭାତ ଡାଲି ଏତିକି ବି 40 ଟଙ୍କା? ହୋଟେଲ ବାଲା ତ କହିଲ ଷେଣ୍ଢ ଖାଇବ ଏମିତି। ସେ ଜାଣିଛି, ସେ ହୋଟେଲ ବାଲା ଜାଣିଛି, ତାପରେ ବି 40 ଟଙ୍କା। ମାନେ ଭାତ ଡାଲି 40। ପ୍ରଭୁ, ଆପଣ ଦେଖନ୍ତୁ, ଭାତ ଡାଲି ଷେଣ୍ଢ ଖାଇବ, ଯାହାର ଦେହ ଖରାପ, ତାକୁ ହୋଟେଲ ବାଲା ନାଟୁ ଠାରୁ 40 ଟଙ୍କା ନେଇଛି। ଏ ଦେଖନ୍ତୁ, ଉଠିବାକୁ ଚେଷ୍ଟା କରୁଛି କିନ୍ତୁ ଉଠି ପାରୁନି। ଦେଖନ୍ତୁ, କାଲି ଅପେକ୍ଷା ଆଜି ଟିକେ ଭଲ ଲାଗୁଛି ତାକୁ। ଦେଖାଯାଉ ଏ ଜର୍ଣ୍ଣି କେତେ ଦିନ ଚାଲୁଛି, କେତେ ଶୀଘ୍ର ଆରୋଗ୍ୟ ହୋଇ ଷେଣ୍ଢଟି ଉଠୁଛି। ଆମେ ତା'ର ଆପଣଙ୍କୁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରି ଚାଲିଥିବୁ। ଡକ୍ଟର ଏଇ ଦେଇଥିଲା ସ୍ପ୍ରେଟି, କହିଲା ଟିକେ ମାରିବେ। ଆମେ କାଲି ସ୍ପ୍ରେଟିକୁ କମ୍ପ୍ଲିଟ୍ ମାରି ଦେଇଛୁ। ଆଜି ଗୋଟେ ନୂଆ ସ୍ପ୍ରେ ଆସିବ। ଦେଖାଯାଉ, ଯାହା ଆମେ ଯେତିକି ଚେଷ୍ଟା କରିବୁ, କରିପାରିବୁ। ଆପଣ ଭିଡ଼ିଓ ଦେଖିକି ଯଦି କିଛି ଆପଣଙ୍କର ଜାଣିଥିବେ ଯେଉଁ ଆକୁ ଆଉ ଟ୍ରିଟମେଣ୍ଟ ଉପରେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆଉ ଟିକେ ଆମେ ଟ୍ରିଟମେଣ୍ଟ କରାଇ ପାରିବୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।